ପରିଚୟଟା ଅରୁଣ କୁମାର ସୁବୁଦ୍ଧି କନ୍ଧମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣ ଯେଉଁ ପଦଯାତ୍ରା କରିଛନ୍ତି ଯେ ଫିଲ୍ମ ଆଟାକ୍ ହୋଇଥିଲା କହିବେ କି? ଆଜି ହେଉଛି ଫେବୃଆରୀ 14 ଠିକ୍ ଆଜିର ଦିନରେ ଆମ ଭାରତର ଯେଉଁ କାଶ୍ମୀରର ଦକ୍ଷିଣ କାଶ୍ମୀରରେ ଯେଉଁ ଶହୀଦମାନଙ୍କୁ ଆକ୍ରମଣ ହୋଇଥିଲା, ବମ୍ ବିସ୍ଫୋରଣ ହୋଇଥିଲା, ସେଥିରେ 42 ଜଣରୁ ଉର୍ଦ୍ଧ୍ୱ ଆମର ଯବାନ ଶହୀଦ ହୋଇଥିଲେ, ଆମ ଦେଶ ପାଇଁ ସେମାନେ ଶହୀଦ ହୋଇଥିଲେ। ଦେଶ ପାଇଁ ଆମେ ଆଜି ତାଙ୍କୁ ଗର୍ବ ଅନୁଭବ କରୁଛୁ ଯେ ଦେଶ ପାଇଁ ସେମାନେ ଶହୀଦ ହୋଇଥିବା, ଏବଂ ସେମାନଙ୍କର ଯେଉଁ ପରିବାର ପାଇଁ ଆମେ ଆଜି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେ ପରିବାରକୁ କେମିତି ଭଗବାନ ତାଙ୍କୁ ଅଧିକ ସାହସ କରନ୍ତୁ, ସାହସ ଦିଅନ୍ତୁ, ଏହି ଆଶା ଆମେ କାମନା କରି ଆଜିର ଏହି ଦିନରେ ସବୁ ପିଲାମାନେ ଆମର ଯେଉଁ ଗ୍ରାମ ପଞ୍ଚାୟତର ପିଲାମାନେ ଏବଂ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତ ପିଲାମାନେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି ଏବଂ ଦେଶବାସୀଙ୍କୁ ଜଣାଇ ଦେଉଛନ୍ତି ଏହି ଭ୍ୟାଲେଣ୍ଟାଇନ୍ ଡେ ନୁହେଁ, ଆମ ଦେଶର ଯେଉଁ ସଂଗ୍ରାମୀମାନଙ୍କ ପାଇଁ ଆଜିର ଏହି ଦିନ, ଏହି ଦିନକୁ ଆମେ ଭାରତବର୍ଷ ଆଜି ସମସ୍ତେ ଶୋକାକୁଳ ଅବସ୍ଥାରେ ଭାରତବର୍ଷ ଆଜି ଏହି ଦିନକୁ ମନେ ପକାଉଛୁ। ଆଜିକୁ ଠିକ ବର୍ଷେ ପୂର୍ବରେ ଫେବୃଆରୀ 14 ପୁଲୱାମା ଠାରେ ଯେଉଁ ମାନେ ହୃଦୟ ବିଦାରକ ଆତ୍ମଘାତୀ ବିସ୍ଫୋରଣ ହେଲା ଆତଙ୍କବାଦୀମାନଙ୍କ ଦ୍ୱାରା, ଆମ ଦେଶର 42 ଜଣ ଯବାନ ଶହୀଦ ହୋଇଗଲେ। ସେ ଘଟଣାଟା ଆଜି ପର୍ଯ୍ୟନ୍ତ ବି ହୃଦୟ ବିଦାରକ ଭାବେ ଛାତି ଧରାଇ ଦେଉଛି। ଗର୍ବରଚିତ ଆକ୍ରମଣଟି ହୋଇଥିଲା। ଆଜି ଏହି ପଦଯାତ୍ରା ମାଧ୍ୟମରେ ସାରା ଦେଶକୁ ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଶହୀଦମାନେ, ଯେଉଁ ଯବାନମାନେ ଆମର ଶହୀଦ ହୋଇଥିଲେ, ସେମାନଙ୍କ ପାଇଁ ତାଙ୍କର କେମିତି ଆତ୍ମବଳ ବଢ଼ିବ, ଆଉ ଯେଉଁମାନେ ଅଛନ୍ତି ଆମର ଯବାନମାନେ ତାଙ୍କର କେମିତି ଆତ୍ମବଳ ବଢ଼ିବ, ଆଉ ସେମାନଙ୍କ ଆତ୍ମା କେମିତି ଶାନ୍ତି ପାଇବ, ତା ଉପରେ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ପଦଯାତ୍ରାଟି କରିଛୁ। ଧନ୍ୟବାଦ। ଗତବର୍ଷ ଫେବୃଆରୀ 14 ଦିନ କାଶ୍ମୀରର ପୁଲୱାମାରେ ବର୍ବରିତ ଆତଙ୍କବାଦୀଙ୍କ ଆକ୍ରମଣରେ 42 ଜଣ ପ୍ରାଣ ହରାଇଥିବା ବେଳେ ଓଡ଼ିଶାର 2 ଜଣ ଯବାନ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ଏତେ ବିଭତ୍ସ ଥିଲା ଯେ ସମଗ୍ର ଭାରତକୁ ଥରାଇ ଦେଇଥିଲା। ଏହି ଘଟଣାକୁ 1 ବର୍ଷ ବିତିଯାଇଥିଲେ ମଧ୍ୟ ତାହା କାହାରି ମନରୁ ଲିଭି ନାହିଁ। ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବଛାତ୍ର ଜନତା ଦଳ ତରଫରୁ କନ୍ଧ ନୟାଗଡ଼ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧିଙ୍କ ନେତୃତ୍ୱରେ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଆ ଡମଣିଙ୍କ ପୀଠରୁ ବାହାରି ଚାନ୍ଦପୁରଠାରେ ଥିବା ଗାନ୍ଧି ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ନୀର ପ୍ରାର୍ଥନା କରିବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଣପୁର ବ୍ଲକ ଯୁବ ସଂଗଠକ ଇ ସୁଧାଂଶୁ ଶେଖର ପ୍ରଧାନ, ଛାତ୍ର ନେତା ଅରୁଣ କୁମାର ବାଚସ୍ପତି ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଟାଙ୍ଗୀ ଚାନ୍ଦପୁର ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକ ରିପୋର୍ଟ।